ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟିଏ ଗପ କହୁଛି। ଗପଟିର ନାଁ ହେଉଛି ମା ବେଙ୍ଗ। ଗୋଟିଏ ଜଙ୍ଗଲ ଥିଲା। ଜଙ୍ଗଲରେ ଗୋଟିଏ ବଡ଼ ପୋଖରୀ। ସେହି ପୋଖରୀରେ ଗୋଟିଏ ମା ବେଙ୍ଗ ରହୁଥିଲା ତାର ଛୁଆମାନଙ୍କୁ ଧରିକି। ହସ ଖୁସିରେ ବହୁତ ଭଲ ଭାବରେ ଥିଲା। ସେ ଖାଦ୍ୟ ଆଣିବା ପାଇଁ ସକାଳୁ ବାହାରକୁ ବାହାରିଯାଏ, ପୁଣି ଖାଦ୍ୟ ଧରିକି ଆସିକି ସନ୍ଧ୍ୟାବେଳେ ପହଞ୍ଚେ। ଆଉ ସନ୍ଧ୍ୟାବେଳେ ସେ ଯାହା ଆଣି ତା ଛୁଆମାନଙ୍କ ସହିତ ହସ ଖୁସିରେ ବାଣ୍ଟି କୁଣ୍ଟି କରିକି ଖାଇଥାଏ। ଆଉ ସେ ତାର ପରିବାର ସହିତ ବହୁତ ଖୁସିରେ ରହୁଥାଏ। ଦିନେ କ'ଣ ହୋଇଛି, ଛୁଆମାନେ ବାହାରେ ଖେଳୁଥାନ୍ତି। ସେ ସେତେବେଳେ ଗୋଟିଏ ଘଟଣା ଘଟିଲା, ଯାହାକି ଗୋଟିଏ ବଡ଼ ହାତୀ ଆସି ସେଇ ପୋଖରୀକୁ ପାଣି ପିଇବାକୁ ଆସିଲା। ଆସିକି ସେମାନେ ବହୁତ ଭୟଭୀତ ହୋଇକି, ଦେଖାଦେଖି ହେଇକି, କ'ଣ କରିବେ କ'ଣ ନାହିଁ ଭାବିକି, ସେ ପୁଣି ଥରେ ଡରାଡରି ହୋଇକି ସେ ପିଲାମାନେ ଖୋକଲ କିନା ପାଣି ଭିତରୁ ଡେଇଁ ପଡ଼ିଲେ। ମା ବେଙ୍ଗ ଆସିଲା, ଦେଖିଲା ଛୁଆମାନେ କ'ଣ ଆଜି ଚୁପଚାପ ଅଛନ୍ତି। ଛୁଆମାନେ କହିଲେ, "ମା, ମା, ଆଜି ଆମେ ଗୋଟିଏ ବଡ଼ ଜନ୍ତୁ ଦେଖିଲୁ, ଯେଉଁଟାକି ତମଠୁ ବଡ଼।" ମା ବେଙ୍ଗ ପୁଣି ତା ପେଟକୁ ଫଟେଇ, ଫୁଲେଇ ଫୁଲେଇ ଫାଟିଗଲା। ଏମିତି ଭାବରେ ମା ବେଙ୍ଗ ତା ପେଟ ଫୁଲେଇ ଫାଟିଗଲା ଆଉ ମରିଗଲା। ସେଥିପାଇଁ ଆମେ ନିଜକୁ କେବେ ବି ଗର୍ବ ଭାବିବା ନାହିଁ, ସବୁବେଳେ ହସରେ ରହିବା।